ଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ଏସଆଇଟି ଗିରଫ କରିଥିବା ଅଭିଯୁକ୍ତ ସରୋଜ ସେଠୀକୁ ଆଜି ପୋସ୍କୋ କୋର୍ଟରେ ହାଜର କରାଇବ ଏସଆଇଟି। ଗତ 22 ତାରିଖରୁ ସରୋଜକୁ ତିନି ଦିନିଆ ରିମାଣ୍ଡରେ ନେଇଥିଲା ଏସଆଇଟି। ଆଜି ତିନି ଦିନିଆ ରିମାଣ୍ଡ ସରୁଥିବା ବେଳେ ସରୋଜକୁ ଆଜି ନୟାଗଡ଼ ପୋସ୍କୋ କୋର୍ଟରେ ହାଜର କରାଇବ ଏସଆଇଟି। ତେବେ ନୟାଗଡ଼ ପରୀ ହତ୍ୟାକାଣ୍ଡ ମାମଲାରେ ଏସଆଇଟି ଗିରଫ କରିଥିବା ଅଭିଯୁକ୍ତ ସରୋଜ ସେଠୀକୁ ଆଜି ପୋସ୍କୋ କୋର୍ଟରେ ହାଜର କରାଇବ ଏସଆଇଟି। ଗତ 22 ତାରିଖରୁ ସରୋଜକୁ ତିନି ଦିନିଆ ରିମାଣ୍ଡରେ ନେଇଥିଲା ଏସଆଇଟି। ଆଜି ତିନି ଦିନିଆ ରିମାଣ୍ଡ ସରୁଥିବା ବେଳେ ସରୋଜକୁ ଆଜି ନୟାଗଡ଼ ପୋସ୍କୋ କୋର୍ଟରେ ହାଜର କରାଇବ ଏସଆଇଟି ବୋଲି ଯାହା ସୂଚନା ରହିଛି। ତେବେ ସମ୍ପର୍କିତ ଅଧିକ ଆଲୋଚନା କରିବା ଆମ ସହିତ ନୟାଗଡ଼ରୁ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ପ୍ରତିନିଧି ଶିବରାମ ମହାପାତ୍ର। ଶିବରାମ, ପୁରା ଅପଡେଟ୍ କ'ଣ ରହୁଛି ଏବଂ ଯାହା ସୂଚନା ମଧ୍ୟ ରହିଛି କି ତିନି ଦିନିଆ ରିମାଣ୍ଡ ଆଜି ସରୁଛି ଏବଂ ଆଜି ନୟାଗଡ଼ ପୋସ୍କୋ କୋର୍ଟରେ ଯଦି କହିବା କି ଅଭିଯୁକ୍ତ ଯିଏ ଅଛନ୍ତି ସରୋଜ ସେଠୀଙ୍କୁ ଆଜି କୋର୍ଟରେ ଆଜି ହାଜର କରାଇବ ଏସଆଇଟି। ହଁ, ନିଶ୍ଚିତ ଭାବରେ ଯଦି ଦେଖିବା ଗତ 21 ତାରିଖରେ ସରୋଜ ସେଠୀଙ୍କୁ ନୟାଗଡ଼ ପୋସ୍କୋ କୋର୍ଟରେ ଏଟାକୁ ହାଜିର କରାଯିବା ପରେ ତିନି ଦିନିଆ ରିମାଣ୍ଡ ନେଇଥିଲା ଗତ 22, 23 ଏବଂ ଆଜି 24 ତାରିଖ ଗୋଟେ ତିନି ଦିନିଆ ରିମାଣ୍ଡ ନେଇଥିଲା ଏସଆଇଟି ସରୋଜ ସେଠୀକୁ, ତାକୁ ପଚରାଉଚରା କରିବା ପାଇଁ ଏବଂ ତଦନ୍ତ ପ୍ରକ୍ରିୟାରେ ଯୋଉ ଅଧିକ ସହାୟ କରିବା ପାଇଁ ତାକୁ ରିମାଣ୍ଡରେ ଏସଆଇଟି ନେଇଥିଲା। ତେବେ ଆଜି ତାର ରିମାଣ୍ଡ ଅବଧି ସରୁଛି ଏବଂ ଆଜି ରିମାଣ୍ଡ ଅବଧି ସରିବା ପରେ ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ପୁଣି ଏସଆଇଟି ସରୋଜ ସେଠୀକୁ ଆଜି ଯାହା ସରୋଜ ସେଠୀକୁ ଆଜି ଯାହା ହାଜର କରିବ ବୋଲି ସୂଚନା ମିଳିଛି। ଶିବରାମ, ଗୋଟେ ବଡ଼ କଥା ଯଦି କହିପାରିବା କାହିଁକି ନା ପରୀ ହତ୍ୟାକାଣ୍ଡରେ ନୂଆ ନୂଆ ମୋଡ଼ ଏଥିରେ ଯୋଡ଼ି ହେଇଯାଉଛି, ନୂଆ ନୂଆ ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଆଜି ପୋସ୍କୋ କୋର୍ଟରେ ଆଜି ହାଜର କରାଯିବ ସରସ୍ୱତୀକୁ ଏସଆଇଟି ଆଜି ହାଜର କରିବେ, ଏଭଳି ସ୍ଥିତିରେ କ'ଣ ଆଶା କରିପାରିବା, କ'ଣ ଆଶା ରହୁଛି? ନିଶ୍ଚିତ ଭାବରେ ଯଦି ଦେଖିବା ସରସ୍ୱତୀକୁ ପୋଲିସ ରିମାଣ୍ଡରେ ନେବା ପରେ ଏଇ ଦୁଇଟି ଜିନିଷ ସାମ୍ନାକୁ ଆସିଥିଲା। ଗୋଟେ ହେଲା ତାର ବାଡ଼ି ପଛପାଟ ପୋଖରୀରୁ ତିନୋଟି ଲେଗିନ୍ସ ମିଳିଥିଲା, ଯାହା ଲେଗିନ୍ସ କୁ ଯାହା ଏସଆଇଟି ଦାବି କରୁଛି ଯେ ଏଇ ଲେଗିନ୍ସ ଅରିଜିନାଲ ଲେଗିନ୍ସ। ତେବେ ତାକୁ ପରୀକ୍ଷା ନିରୀକ୍ଷା ପରେ ଏହା ସ୍ପଷ୍ଟ ହବ ବୋଲି ଯାହା ଏସଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଯଦି ଦେଖିବା କାଲି ମଧ୍ୟ ଯାହା ସରୋଜ ସେଠୀଙ୍କ ଘରୁ ଏକ ଗାମୁଛା ଜବତ କରିଥିବା ଏସଆଇଟି ଏକ ରକ୍ତ ଭିଜା ଗାମୁଛା ଜବତ କରିଥିବା ମଧ୍ୟ ଯାହା ସୂଚନା ଦେଉଛି ଏସଆଇଟି ଏସଆଇଟି ପକ୍ଷରୁ ଯାହା ସୂଚନା ଦିଆଯାଇଛି। ତେବେ ନିଶ୍ଚିତ ଭାବେ ଏଇ ଦୁଇଟି ଯାହା ଜିନିଷ ରହିଛି ଯେ ରକ୍ତ ଭିଜା ଗାମୁଛା ଏବଂ ଏବଂ ଯାହା ଦୁଇ ଲେଗିନ୍ସ ପୋଖରୀ ଉଦ୍ଧାର ହେଇଥିବା ଲେଗିନ୍ସ ଏଇ ଦୁଇଟି ଜିନିଷକୁ ମଧ୍ୟ କୋର୍ଟରେ ଆଜି ମଧ୍ୟ ପ୍ରଡ୍ୟୁସ୍ କରିବାର ଯାହା ଅଛି ଏସଆଇଟି କୋର୍ଟରେ ମଧ୍ୟ ଏଇ ଦୁଇଟି ଜିନିଷକୁ ଦାଖଲ କରିବାର ମଧ୍ୟ ସମ୍ଭାବନା ରହିଛି। ନିହାତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶିବରାମ ଆପଣ ସମସ୍ତ ସୂଚନା ପାଇଁ।